ଆଜି ଦୀପାବଳୀ କରୋନା ପାଇଁ ବାଣ ଫୁଟା ମନା ଆଲୋକମାଳାରେ ସଜେଇ ହେବ ରାଜ୍ୟ ପୂଜା ପାଇବେ ମା କାଳୀ ଭଦ୍ରକ ଓ ଯାଜପୁରରେ ସ୍ୱତନ୍ତ୍ର ବ୍ୟବସ୍ଥା ପୀଠରେ 144 ଧାରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ ସଜେଇ ହୋଇଛି ରାମନଗରୀ ଅଯୋଧ୍ୟା 5.5 ଲକ୍ଷ ଦୀପରେ ଅଯୋଧ୍ୟା ପାଳୁଛି ଦୀପୋତ୍ସବ ରାମ କଥା ଓ ଲୋକଙ୍କର ବିଶ୍ୱାସ ରହିଛି ପ୍ରକାଶ ପାଇଲା ବିଜେପିର ନୂଆ ପ୍ରଭାରୀ ଲିଷ୍ଟ ଡି ପୁରେନ୍ଦର ସୋରୀ ଓଡ଼ିଶାର ନୂଆ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମର ଦାୟିତ୍ୱ ସମ୍ବିତ ପାତ୍ର ମଣିପୁର ପ୍ରଭାରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସ୍ତ୍ରବିରତି ଉଲ୍ଲଂଘନର ମୁହଁତୋଡ଼ ଜବାବ ଦେଲା ଭାରତ ଘାଟିରେ ଭାରତୀୟ ସେନା ଗୁଳିରେ ଟଳିଲେ 8ରୁ 10 ପାକିସ୍ତାନୀ ସେନା 15 ଗୁରୁତର ପାକ୍ର ଆର୍ମି ବଙ୍କର ଇନ୍ଧନ ଡମ୍ପିଂ ଲଞ୍ଚ ପ୍ୟାଡ୍ ଧ୍ୱଂସ ଏବଂ ସାଲେପୁର ବିଜେଡି ବିଧାୟକଙ୍କ ଦାଦାଗିରି ସାଂଘାତିକ ଅଭିଯୋଗ ଆସିଛି ପ୍ରାଇଭେଟ୍ ପ୍ଲଟ୍ରେ ହେଉଛି ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ର ନ୍ୟାୟ ପାଇଁ ପୋଲିସ ପାଖରେ ମା ଝିଅଙ୍କ ଗୁହାରୀ ସମାଧାନ ବଦଳରେ ମିଳୁଛି ଧମକ ବିଜେଡିର ମାଆକୁ ଏ କି ସମ୍ମାନ